ପବିତ୍ର ମୋହନ ଦାସ ବିଶ୍ୱ ହିନ୍ଦୁ ପରିଷଦ ଭାରତୀୟ ଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ପ୍ରକୃତରେ ଇଏ ଗଣନା ହିସାବରେ ନବବର୍ଷ ଆମେ ଯାହାକୁ ନବବର୍ଷ ହିସାବରେ ଜାନୁଆରୀ ଏକକୁ ପାଳନ କରୁଛୁ ଇଏ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ତାକୁ ନବବର୍ଷ ହିସାବରେ ପାଳନ କରାଯାଉଛି କିନ୍ତୁ ନବବର୍ଷ ବର୍ଷର ଆରମ୍ଭ ଇଏ ଏକ କାଳର ଗଣନା ହିସାବରେ ହୁଏ ଯାହାକୁ କୁହାଯାଏ ଯେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ଗଣନା ଏଇ ଦିନ ହିଁ କରାହେଇଥିଲା ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ତେଣୁ ସମଗ୍ର ଭାରତବର୍ଷ ସମଗ୍ର ବିଶ୍ୱ ଆକୁ ପାଳନ କରିବା କଥା କିନ୍ତୁ ଆମ ଭାରତ ବର୍ଷ ଯେହେତୁ ଗୋଟେ ହିନ୍ଦୁ ରାଷ୍ଟ୍ର ତେଣୁ ଆମେ ହିନ୍ଦୁ ନବବର୍ଷକୁ ପାଳନ କରିବା ପାଇଁ ଯାଉଛୁ ସମସ୍ତ ହିନ୍ଦୁତ୍ୱବାଦୀ ସଂଗଠନ ସେମାନେ ଏ ହିନ୍ଦୁ ନବବର୍ଷକୁ ହିଁ ପାଳନ କରିଥାନ୍ତି କିନ୍ତୁ ବୈଶ୍ୱିକ ଦୃଷ୍ଟିରୁ ଯେହେତୁ ଜାନୁଆରୀ ଏକ ନବବର୍ଷ ହିସାବରେ ଚାଲିଛି ତେଣୁ ତାକୁ ଧୀରେ ଧୀରେ ହିନ୍ଦୁ ନବବର୍ଷକୁ ଜାଣିବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ପଡୁଛି ବିଶ୍ୱ ହିନ୍ଦୁ ପରିଷଦ ଏଥିପାଇଁ ନେତୃତ୍ୱ ନେଇଛି ଏବଂ ସମଗ୍ର ହିନ୍ଦୁ ସମାଜରେ ଯେତେ ମତ ପନ୍ଥ ଶୈବ ଶାକ୍ତ ଗାଣପତ୍ୟ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଏଥିପାଇଁ ସଚେତନ କରାଯାଉଛି ଯେ ଆମର ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ହିନ୍ଦୁ ନବବର୍ଷ ପାଳନ କରିବା ନିହାତି ଆବଶ୍ୟକ ସେଥିପାଇଁ ଜାଗରଣ ସୃଷ୍ଟି କରାଯାଉଛି ଗୁଜରାତି ସମାଜର ପ୍ରେସିଡେଣ୍ଟ ଏଠି ଚାରିଟା ଗୁଜରାତି ସୋସାଇଟି ଅଛି ତାକୁ ମୁଁ ଲିଡ୍ କରେ ଆପଣ ଦେଖନ୍ତୁ ଗତ ସାତ ଆଠ ବର୍ଷରେ ଆମର ଖାଲି କଟକ ନୁହେଁ ଓଡ଼ିଶା ନୁହେଁ ପୁରା ଭାରତରେ ହିନ୍ଦୁତ୍ଵ ଆଉ ସନାତନ ପ୍ରତି ଜାଗରୁକତା ବହୁତ ଉତ୍ତମରେ ଅଛି ଆଜି ଯେଉଁ ପିଲାମାନେ କିଛି ଜାଣିନଥିଲେ ରାମ ମନ୍ଦିର ହଉ ବା ଅଲଗା ଅଲଗା ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟକ୍ରମ ହେଲା ପରେ ସେ ଟିକେ ଜାଗୃତ ହେଇଛନ୍ତି ଆଉ ନିଜକୁ ଇନଭଲ୍ଭ କଲେ ମୁଁ ଆଜି କହୁଛି ଯେବେ ଛୋଟ ଛୁଆ କିଛି ଜାଣିନି ଗୋଟେ ପୋଏମ୍କୁ ମନେ କରିଦଉଛି ସେମିତି ଆମ ଆମ ପିଲା ହିନ୍ଦୁ ପିଲା ଜୟ ଶ୍ରୀ ରାମ କହିବା ଆରମ୍ଭ କରିଦେଇଛନ୍ତି ଆସନ୍ତା ସମୟରେ ଯେମିତି ଅଲଗା ଅଲଗା କମ୍ୟୁନିଟି ବଙ୍ଗାଳୀ କମ୍ୟୁନିଟି ଗୁଜୁରାତି କମ୍ୟୁନିଟି ମାରୱାଡ଼ି କମ୍ୟୁନିଟି ସବୁ ମିଶିକି ଏଇ କାର୍ଯ୍ୟକ୍ରମକୁ କେମିତି ସଫଳ ହବ ତା ପାଇଁ ପ୍ରୟତ୍ନ କରୁଛନ୍ତି ଆଉ ସାହି ମୁରବୀ ସାହି କମିଟି ଏଇମାନଙ୍କୁ ବି ଇନଭଲ୍ଭ କଲା ପରେ ମୁଁ ଭାବୁଛି ଆସନ୍ତା ସମୟ ଏଇ ଯୋଉ ନୂଆ ବର୍ଷ ପାଳନରେ ବହୁତ ଲୋକ ବହୁ ସଂଖ୍ୟାରେ ଭାଗ ନେବେ ଆଜି ହିନ୍ଦୁ ନବବର୍ଷର ପ୍ରଥମ ବୈଠକ ବିଭିନ୍ନ ଭାଷାଭାଷୀ ଭାଇମାନଙ୍କର ମୁରବୀମାନଙ୍କର ଏଠି ଏ ବୈଠକ ଶୁଣିଲା ପରେ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ କ'ଣ ସେ ତାଙ୍କ ସାଥିରେ ଆଲୋଚନା କରି ଆଉ ଆପଣ ଆଉ ତିନୋଟି ବୈଠକ କରାଯିବ ସାମାଜିକ ଅନୁଷ୍ଠାନ ଧାର୍ମିକ ଅନୁଷ୍ଠାନ କ୍ରୀଡ଼ା କମିଟି ସମସ୍ତ ତିନୋଟି ବୈଠକ ଏପ୍ରିଲ ନଅ ପର୍ଯ୍ୟନ୍ତ ଚାଲିବ ଆଉ ବିଶେଷ କରି ଏପ୍ରିଲ ନଅରେ ତିଥି ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ମହତ୍ଵ ସେଦିନ ଭଗବାନ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ସୃଷ୍ଟିର ଆରମ୍ଭ ଥିବ ତ ଆମେ କହୁ ପାଞ୍ଜି ଆଉ ଆପଣ କ୍ୟାଲେଣ୍ଡର ଦେଖନ୍ତୁ ଦେଖିବେ ସେଥିରେ ଲେଖା ହେଇଛି ରାମଙ୍କ ରାଜ୍ୟାଭିଷେକ ଆଉ ଆମର ବିଭିନ୍ନ ସ୍କୁଲରେ ପାଠ୍ୟକ୍ରମ ଆରମ୍ଭ ସେଇ ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କିନ୍ତୁ ଏତେ ପଦକ୍ଷେପ ଆମେ ଭୁଲିଯାଇଥିଲୁ ହିନ୍ଦୁ ନବବର୍ଷ ମହତ୍ଵ ସମିତି ତାକୁ ମନ ପକାଇ ଦୀର୍ଘ ଚଳିତ ବର୍ଷ ଭିତରେ ହଜାର ହଜାର ଲୋକଙ୍କୁ ନେଇକିରି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଅଛି ଯେଉଁ ତିଥିରେ ପଡ଼ୁ ସେ ଯେଉଁ ତାରିଖରେ ପଡ଼ୁ ସେଇ ତାରିଖରେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ବିରାଟ ଶୋଭାଯାତ୍ରା ପିଠାପୁର ଦିନ ତିନିଟା ପରେ ବାହାରି ଆମର ଦୋଳମୁଣ୍ଡେଇ ମାଛ ବଜାର ଆଉ ଆସି ମାଛ ଯାଇକି ପହଞ୍ଚିବ ଏହି ଶୋଭାଯାତ୍ରାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନ ଜାତି ମୁଖିଆ ସମସ୍ତଙ୍କର ଝାଙ୍କି ମାନେ ଖାଲି ଆଖଡ଼ା ସଂଘ ଆପଣ ଚାଳ ଗୋଷ୍ଠୀ ପତଞ୍ଜଳି ଯୁବ ସମିତି ରାମଦା ସମିତି ଆଉ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ସହିତ ପ୍ରାୟ ପାଞ୍ଚ ହଜାର ଲୋକ ଶୋଭାଯାତ୍ରା କରିବା ଆଉ ତାଦ୍ୱାରା ଆମ ସଂସ୍କୃତିରେ ମୁଁ ଅବକ୍ଷୟ ହୋଇଯାଉଛି ଜାନୁଆରୀ ଯେଉଁ ପ୍ରକାର ପିଲାମାନେ ଉଚ୍ଚକୃତ ନବବର୍ଷ ପାଳନ କରୁଛନ୍ତି ଏ ଚୈତ୍ର ଶୁକ୍ଳ ପ୍ରତିପଦା ଶୃଙ୍ଖଳିତ ଭାବରେ ଆଧ୍ୟାତ୍ମିକ ଭାବରେ ନବବର୍ଷ ପାଳନ କରିବା ପାଇଁ ଆଜିର ଏ ପ୍ରଥମ ଧନ୍ୟବାଦ ମୁଁ ଈଶ୍ୱର ମହାନ୍ତି ମୁଁ ହିନ୍ଦୁ ନବବର୍ଷ ବର୍ଷକ କମିଟିର ସଭାପତି ଅଛି ଆଜିର ସଭାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଗାମୀ ଦିନରେ ଚୈତ୍ର ଶୁକ୍ଳ ପ୍ରତିପଦ ଏ ଦିନରେ ଯେଉଁ ଆମର ନବବର୍ଷ
एक्चुअली जो नववर्ष पालन करा जाउथिला आगे हमरो ई जो ब्रिटिशर्स माने इंग्रज माने जो गला पूर्वरु हमर मने मने पूरी दे जाइतले जनवरी 1 होची हमर नववर्ष ई कल्चर रे इंग्लिश कल्चर रे जो हम पिला माने जो परिवेश परिस्थिति को जो एक्वेंटेड हि जाइते ताकु केमिते हमर प्रचार प्रसार भल रूपे हेई परिबो खाली कटक कटक रे ओडिसा सारा नुए भारत वर्ष रे आ केमती प्रचार प्रसार हबो समस्त एई दिनटा को नववर्ष हिसाब रे पालन आउ से जो जनवरी 1 को बोली एई दिन पालन कर या होची ए हिंदू नववर्ष महोत्सव रा मुख्य उद्देश्य।